नमस्कार मतांतर को स्वागत करुछी मु स्मृति लग्ना मुदाला हसुची मुदे कांदुची ए प्रसंगरे आजिरो आलोचना एवं आमे कहुचु उल्लास जेना हत्याकांड घटना परिवार लोक यहाँ को हत्याकांड बोली 2016 रु अभियोग आनी एमती किसी घटना घटी विदेशी मद दोकान ने निया लगा जाइथिला सेथिरे उल्लास जेनांकर मृत्यु होइथिला परिवार लोक अभियोग आनीथिले जे एथिरे दामो राउतकर लोक माने संप्रुक्त अछन्ति एवं सेमानंकु गिरफ करा जाउ सेते दिन रु एबे पर्यंत माने 2016 रु 2021 सलाणी केही गिरफ होइ नाहन्ति जेतेबेले निराश होइछन्ति माँ ज्योत्सना राणी दुई पुअंक सहित तांकर आउ दुई जन पुअंक सहित विधानसभा आगरे आत्महुति उद्यम करिबा समय तांकु गिरफ करा जाइछ एवं पूरा घटना रे वर्तमान न्याय अपेक्षा रे परिवार लोक रहिछन्ति ए बाबत रे आज आलोचना करिबा आम सहित रहिबे बबिता पात्र बीजेपी नेत्री मधुस्मिता जेना उल्लासकर परिवार लोक समस्तंकु स्वागत करुछि अर्गस न्यूज को प्रथमे बबिता मैडम को पाकु जिबाकु चाहिबे मैडम आईपीसी सेक्शन 309 कहुछि जे आत्महुति उद्यम करिबा बा आत्महुति एक अपराध किंतु हमारा मेंटल केयर एक्ट यहाँ को कंट्राडिक्ट करुछि जी आत्महुति उद्यम करिबे तांको विरोध रे कार्यानुष्ठान नुहे तांको टिके भलो पाइबा तांको टिके सहानुभूति रो आवश्यकता अछि वर्तमान केस को आपण केमति देखुछन्ते देखंतु राज्य रे आईन श्रृंखला परिस्थिति संपूर्ण भाव में विपर्यस्त घटी यह तो संपूर्ण प्रमाणित जे जो भली भाव रे जो पीड़ितार परिवार लोक विधानसभा भली गोटे मंदिर जहाँकि माने आमर लोकंर आस्थार मंदिर ता आगर जाके आत्महुति दौंस किंतु एथिरे प्रश्न होउची जे तांको जो जो माने आत्महुति दौचंती सेमानंकु जो जेल रे रखा होउची बा सेमानंकु उपरे आउरी निर्यातना देबाकु चाहौचंती बा तांको उपरे आउरी आइन श्रृंखला कड़ाकड़ी भावरे तांको उपरे लदी देबाकु चाहौचंती ता बदल रे जदि सेमाने कोन पे आत्महुति करिया गले तार कारण बुझिबा एवं से कारण रो जदि प्रतिकार करा जाय थांता ताहाले ए आत्महुति भली एभली घटना घटी नथांता एवं मु एठी आप को माने गोटे जिनस कह आप देखु वर्तमान विगत किछ दिन मध्य जो भाई भाव में घटना गुड़िक घटू 24 घंटा मध्य विधानसभा आगे दुई जन गले आत्महुति देवा चाषी से आठगढ़ चाषी हो जो भाव में सी क्या एलिगेसन लगे ना से विधायक जीकि निर्यातना करेणु सी गले आत्महुति देवाक कौन सी अभोग शुणिला ना पुलिस और सरकारी दल अधिक चाप सृष्टि कले जो कथा आपण कहथिले आइन श्रृंखला परिस्थिति राज्य रे बिगड़ी जाउची सीरीज ऑफ इंसिडेंट सामना को आसुची जोठी नेता मंत्री मानकर संप्रुक्ति रहिची वर्तमान संगीन अभियोग सेतेबेले जे अबकारी मंत्री रहिथिले दामो राउत एवं तांकर पुओ संबित दुई जण जाको अभियुक्तंकु सुरक्षा दउचंती सेति पई 2016 घटना 2021 रे पहुचिलाणी जेतेले परिवार लोक न्याय अपेक्षा करिसंती न्याय पाई पारि नांती तांक पाखरे कोन चारा रहिबो को मारो धैर्य रहिबो 72 वर्ष बयस रे से काहे कि निज जीवन को हीन मने न करिब जेते बेले पुआ पई लढै करि करि से न्याय पाइ नै 2016 रु 2021 भितरे देखंतु 21 वर्षर ये जो सरकार चली जो भली भाव में कुशासन चली खोला खोली भाव में आईन को जो भली भाव में हाथ को नहीं सरकारी दल लोक निर्यातना करो भली भाव में अपराधिक घटना घटी और समस्त अपराधिक घटनार प्रच्छदपटे केवल ये सरकारी दल मंत्री एवं विधायक मानक हाथ रोच ये तो गला उल्लास जेना को 2016 मसीह माने कुजंग अंचल गोटे मद दोकान कबाड़ देदेले और पेट्रोल ढाल की मारिदेले तार एविडेन्स पाखे अच्छी संपूर्ण तथ्य प्रमाण थी जेहेतु तांकरी दलर मंत्री थिले से समय पूर्वतन मंत्री अबकारी मंत्री थिले दामो राउत तेणु तांकर विरुद्ध कार्यानुष्ठान ग्रहण करने को न जा वर्तमान अपराधी मान को जो भाई भाव में घंट करुँ पर लोक अपराधी मान ना कहते हैं आलोचना करुछु उल्लास जेना जे मृतक रहिछंती जहां को हत्या करा जाइछि बोली परिवार लोक संगीन अभियोग आनिछंती अभियोग 2016 रो तांको परिवार लोक अछंती मधुस्मिता जेना मो सहित अछंती मैडम मधुस्मिता प्रथम तो जानिबा पई चाहिबी दुईटी वीडियो वायरल होइछि एवं से वीडियो रे संपूर्ण भाबरे एक कथा देखिबा पई मिलछि जे गोटिए वीडियो रे त जेतेबेले मंत्री प्रचार पई जाइछंती माने दामो राउत को पुओ जेतेबेले प्रचार करबा पई जाइछंती सेतेबेले उल्लास करो मा जे ज्योत्सना राणी जेना रहिथिले टिकेनिक भाबरे पूरा खबर को कहू
କହୁଛନ୍ତି ଏବଂ ଏ କଥା ମଧ୍ୟ କହୁଛନ୍ତି କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି କିନ୍ତୁ ଆଶା ଆମେ ନ୍ୟାୟ ପାଇବୁନି କାରଣ କ୍ରାଇମବ୍ରାଞ୍ଚ ପ୍ରଶାସନ ହାତରେ ଅଛି ପ୍ରଶାସନ ଦ୍ୱାରା ସରକାରଙ୍କ ଦ୍ୱାରା ଚାଲିଛି ଏ କଥାରେ ମଧ୍ୟ ହଁ ଭରିଛନ୍ତି ସମ୍ବିତ ପରବର୍ତ୍ତୀ ସମୟରେ କିନ୍ତୁ ଘଟଣାର ତଦନ୍ତ କରାଯାଇ ନାହିଁ ଏତେ ବର୍ଷ ହୋଇଯିବ ଆପଣଙ୍କର ଧୈର୍ଯ୍ୟ ବର୍ତ୍ତମାନ କ'ଣ କହୁଛି ଆଜ୍ଞା ହଁ ମୁଁ ବି କ'ଣ କହିବି ସେ ଦୁଃଖହରା କଥା କହିଲେ ବି ମାନେ ସେ ଦୁଃଖ କଥା କହିବାକୁ ବି ସାହସ ବି ପାଉନି ହେଲା ଧୈର୍ଯ୍ୟ ବି ଆମର ନାହିଁ ଯେହେତୁ ଏତେ ବଡ଼ ପୁଅକୁ ହରେଇଛନ୍ତି ଥାନାକୁ ଯାଇଥିଲେ ଥାନାବାଲା ବି କିଛି ଶୁଣିଲେନି କ୍ରାଇମବ୍ରାଞ୍ଚ ଅଫିସରେ ବି କିଛି ଶୁଣିଲେନି ସବୁଠେଇ ଚାପ ପକାଯାଇଛି ଆମର ମନ୍ତ୍ରୀ ଦାମୋଦର ରାଉତ ସିଏ ସେତେବେଳେ ଥିଲେ ତାପରେ ତାଙ୍କ ପୁଅ ସମ୍ବିତ ରାଉତ ସିଏ ବି ଅଛନ୍ତି ଏବେ ତେଣୁକରି ଯାହାକୁ ବି ଏ ଅଭିଯୋଗଟା କରିବାକୁ ଆମେ ଯାଉଛୁ ସେ ହଠାତ୍ ମନା କରିଦେଉଛନ୍ତି କହୁଛନ୍ତି ଯେ ଆମର ନେତା ମନ୍ତ୍ରୀ ଆମକୁ ମନା କରୁଛନ୍ତି ଆମେ ଆପଣଙ୍କ କେସ୍ କିଛି ବୁଝିପାରିବୁ ନାହିଁ ସେଇ ମା ଆଉ ପୁଅ ଆମ ପରିବାର ସ୍ୱୀକାର କରୁଛନ୍ତି କାରଣ ଗୋଟିଏ ଭିଡିଓ ଭାଇରାଲ ହୋଇଛି ଯୋଉଠି ଆପଣଙ୍କୁ ଯିଏ ରହିଛନ୍ତି ଉଲ୍ଲାସ ଜେନାଙ୍କ ମା ନିର୍ବାଚନ ସମୟରେ ପ୍ରଚାର ପାଇଁ ଯେତେବେଳେ ଆପଣ ଯାଇଛନ୍ତି ଆପଣଙ୍କୁ ପୁରା ଘଟଣା କହୁଛନ୍ତି ତାପରେ ତାଙ୍କୁ ନ୍ୟାୟ ମିଳି ନାହିଁ ବୋଲି ସେ କହୁଛନ୍ତି କେମିତି ଗ୍ରହଣ କରୁଛନ୍ତି ଏ କଥାକୁ କୁହନ୍ତୁ ମୁଁ ଶୁଣିପାରୁଛି ଶ୍ରୀଯୁକ୍ତ ସମ୍ବିତ ରାଉତରାୟ କିଭଳି ଦେଖୁଛନ୍ତି ଏ ଅଭିଯୋଗକୁ ଆପଣଙ୍କ ଉପରେ ସଙ୍ଗୀନ ଅଭିଯୋଗ ଯେ ଆପଣ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ଆପଣଙ୍କ ବାପା ମଧ୍ୟ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛନ୍ତି ଏ ସମ୍ପୂର୍ଣ୍ଣ ମିଥ୍ୟା କଥା ତାକୁ ପଚାରନ୍ତୁ ଗୋଟିଏ କଥା ମୁଁ ଇଲେକ୍ସନ କ୍ୟାମ୍ପେନିଂରେ ଯଦି ଯାଇଥିଲି ତାଙ୍କର ସେ ଲୋକଟି ମୋତେ ଦେଖା କରି କହିଥିଲେ ତାପରେ ତାଙ୍କର ମୋର କିଛି ସମ୍ପର୍କ ହେଇଛି ବାବଦରେ କି ଶ୍ରୀମତୀ ଥିବେ ତାପରେ କେବଳ ଦେଖା କରିବା ବାବଦରେ ଗୋଟିଏ ପଦ କଥା ହେଇଛନ୍ତି କି କୌଣସି ରାଜନୈତିକ ଲୋକକୁ ସବୁବେଳେ ଟାକି ଗୁଡାକୁ ମାନେ ସେନ୍ସିଟାଇଜ କରିବାର ମାନେଟା କଣ ଅଛି ତାଧିଏ ମୋର ସମ୍ପୃକ୍ତି କୋଉ ଭଳି ସେ ଗାଁ ଉପରେ ପଚାରୁ କୋଉ ପଚାରୁ ମୁଁ କେମିତି ଜାଣିଲି ତା ଭିତରେ ମୋର ଇନଭଲ୍ଭମେଣ୍ଟ ଟାକୁ ଅଛି ମୁଁ ତ କିଛି ବୁଝି ଦଉଛି ହଠାତ୍ ମୋ ନାଁ କହିକି କଥାଟାକୁ ଏତେ ଜୋର ହାଇଲାଇଟ୍ କରେ ମାନେଟାକୁ ଆଚ୍ଛା ମୋର ଦୁଇଟି ପ୍ରଶ୍ନ ରହିବ ଆପଣଙ୍କୁ ଯେ ଯେତେବେଳେ ଭିଡିଓରେ ଆପଣଙ୍କ ପାଖରେ ସେ କହୁଛନ୍ତି ତାଙ୍କ ସହିତ ଅନ୍ୟାୟ ହେଇଛି ଏବଂ ଆପଣଙ୍କ ପିତାଙ୍କ ବାବଦରେ ମଧ୍ୟ କହୁଛନ୍ତି ସିଏ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛନ୍ତି ପରବର୍ତ୍ତୀ ସମୟରେ କହୁଛନ୍ତି କ୍ରାଇମବ୍ରାଞ୍ଚ ସରକାର ହାତରେ ଅଛି ପ୍ରଶାସନ ହାତରେ ଅଛି ଆପଣ ସେ କଥାରେ ହଁ ଭରିଛନ୍ତି ଯେ କ୍ରାଇମବ୍ରାଞ୍ଚ ପ୍ରଶାସନ ହାତରେ ରହିଛି ବର୍ତ୍ତମାନ ନ୍ୟାୟ ଅପେକ୍ଷା ସେମାନେ କରିପାରୁନାହାନ୍ତି ଆପଣ ସେ କଥାରେ ହଁ ଭରିଛନ୍ତି ସେ ଭିଡିଓରେ ଆମେ ସ୍ପଷ୍ଟ ଭାବରେ ଏ କଥା ଦେଖିପାରୁଛୁ ଠିକ ଅଛି ସେମାନଙ୍କ କଥାକୁ ଯେତେ ଆପଣ ଗୁରୁତ୍ୱ ଦେଉଛନ୍ତି ଯଦି ମତେ ପଚାରିଲେ ତାହେଲେ ବହୁ କଥା ଟିକେ ଶୁଣନ୍ତୁ ଆଜ୍ଞା ମୁଁ ଶୁଣିବି ସେଇଥିପାଇଁ ଆପଣଙ୍କ ସହିତ ମୁଁ କଥା ହଉଛି କୁହନ୍ତୁ ଆପଣ ଯାଉନାହାନ୍ତି ଯେ ପଚାରେ ସେମାନେ କଥା ହଉଛି ସେଟା କୋଉ କ୍ଷେତ୍ରରେ ଯିବା କୋଉ ଅଫିସ ନାଁ କୁହନ୍ତୁ ଯିଏ ତାକୁ କହିଥିବ ମୋ ନାଁ କିଏ ସପାଲା ପଚାରନ୍ତୁ ଟିକେ ସେମିତି ହୁଏନି ତମେ ତ ଗାଁ ପାଖରେ କହିଲେ ସତ ବାହାରକୁ ବାହାରେ ପ୍ରକୃତରେ କି ତଥ୍ୟ ହେଇଥିବ ଯାଇ ହେଇଥିବ ମୁଁ ତ ନିଶ୍ଚିତ ଭାବରେ କହିଲେ ସ୍ୱାଗତିକ ପଦକ୍ଷେପ କ୍ରାଇମବ୍ରାଞ୍ଚ କ ସେ ଯୋଉ ତଦନ୍ତ କରି ସବୁ ତଦନ୍ତ କରିବା ପାଇଁ ପ୍ରସ୍ତୁତ ମୁଁ କି ପ୍ରକାର କଥା ଆଗରେ ଆମେ ସେଇ ଆଗରେ ଇନଭଲ୍ଭମେଣ୍ଟ ଆମର କଣ ରହିବ ସମ୍ପୂର୍ଣ୍ଣ ମିଛା କଥା ପୁରା ଯିଏ ଯୋଉଠି ଯିବ ମରିଗଲା କିଏ କାହା ପଡ଼ିଦେଲା କଣ ନା ତାଦେହରେ କଣ ପଲିଟିକାଲ ଲୋକ ହେଲି ବୋଲି ଆମକୁ ତମେ କହିଛ କିନ୍ତୁ ଦ୍ୱିତୀୟ କଥା ହଉଛି କଣ ମତେ ଗୋଟେ ଥର ଇଲେକ୍ସନ କ୍ୟାମ୍ପେନିଂରେ କହିଥିଲ ତାପରେ ଆଜି ପାଖାପାଖି 2 ବର୍ଷ ହେଇଯିବ ମୁଁ ବିଧାୟକ ହେଇପାରିଲି ସେମାନେ ଗୋଟେ ଥର ମତେ ଭେଟିଛନ୍ତି ପଚାରିଲେ ତାକୁ ଯଦି ସିଏ ଆପଣଙ୍କୁ ନ୍ୟାୟର ଭିକ୍ଷା କରିଥିଲେ ବା ଆପଣଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ତାଙ୍କର ଅଭିଯୋଗ ହେଉଛି ସିସିଟିଭି ଭିଜୁଆଲ ମଧ୍ୟ ହସ୍ତଗତ ହୋଇଛି ଯେଉଁଠି 2 ଜଣଙ୍କୁ ଦେଖିବାକୁ ମିଳୁଛି ଜଣେ ଜାର ନେଇକି ଯାଉଛନ୍ତି ପେଟ୍ରୋଲର ଜାର ଆଉ ଜଣେ ପାଖରେ ଅଛନ୍ତି ସେମାନେ ହେଉଛନ୍ତି ବିଜେଡିର ଲୋକ ଏବଂ ସେମାନଙ୍କୁ ଆପଣଙ୍କ ରାଲିରେ ଦେଖିବାକୁ ମିଳେ ଇଏ ଅଭିଯୋଗ ପରିବାର ଲୋକ ଆଣିଛନ୍ତି ତାପରେ ବର୍ତ୍ତମାନ ଆପଣଙ୍କ ସ୍ପଷ୍ଟୋକ୍ତି କ'ଣ ରହିବ ଆପଣଙ୍କ ପକ୍ଷ ରଖୁଛୁ ତାଙ୍କ ପକ୍ଷ ମଧ୍ୟ ରଖୁଛୁ ଶ୍ରୀଯୁକ୍ତ ରାଉତରାୟ ଆମେ ଆଦୌ କଥାକୁ ଏକ୍ସାଗରେଟ କରୁନୁ ଆମେ ଆପଣଙ୍କ ପକ୍ଷ ଶୁଣୁଛୁ ଆପଣଙ୍କୁ କହିବାର ସୁଯୋଗ ଦେଇଛୁ ତାଙ୍କୁ ମଧ୍ୟ କହିବାର ସୁଯୋଗ ଦେଇଛୁ ସମ୍ପୂର୍ଣ୍ଣ ମିଥ୍ୟା କଥା
ସବୁଦିନ ଭିତରେ ବେକାର କଥା ଶୁଣିବାକୁ ମନ ଭିତରେ ରାଗ ବି ଲାଗୁଛି ପୁରା ଇଏ କି ପ୍ରକାର ବାଜେ କଥା ସବୁ ତମେ ଯାହା ଦେଖା କହିଦେବ ଏଇଟା ତମ ଘର ପଞ୍ଚାୟତ ଭିତରେ ରାଜନୀତି କରୁଛି ତା ଦିନ ତାକୁ କମେଇଦେବ ମୁଁ ତାହେଲେ ଦୁଇ ବର୍ଷ ତିନି ବର୍ଷ ଚିନ୍ତା କରିଦେବି କ୍ୟାମେରା ଠିଆ କଲ କେମିତି ଗଲେ କଣ କରୁଛନ୍ତି ପୁରା ପୋଲିସ ତ ରାଖୁ ନା ପୋଲିସ ତଦନ୍ତ କରୁଛି ପୋଲିସ ଜାଣିଛୁ ପୋଲିସକୁ ପଚାରନ୍ତୁ ପୁରୀ କରୁଛୁ ଆମେ କେତେ ଗୋଟେ ଯିବୁ ରେ ଭାଇ କଣ ମିଳିବ ପାଖରେ जेहेतु जेहेतु अभिजोग से उठाई चंती सेति पई आमे आपण को कथा सुनिबा पई चेष्टा करचू बा आपण को पक्ष रखिबार सुजोग देउचू एठे गोटिए कथा श्रीजुक्त राउतराय गोटिए कथा जेतेबेले आपण को से ए सब प्रसंग बाबद रे कहिथिले आपण निजवाडो आग्रह प्रकाश करथिले कि जे घटना रे तदंत केतेबाट गला जे कहिथिले मते निर्वाचन समय रे तांको न्याय मिलिला ना नाही ए बाबद रे आपण आग्रह देखाइथिले कि अच्छा ମୁଁ ଗୋଟେ ଗୋଟେ କଥା ପଚାରିବି ମୁଁ ଇଲେକ୍ସନ ଚାକିରି କରୁଛି ଠିଆ ହେଇଛି ବିଧାୟକ ବି ହେଇଛି ମୋ ମୁଖ କେତେ ଟେନସନ କିଏ ଗୋଟେ ସେ ସମୟରେ କହିଥିଲା ମୋର କାମ ନାହିଁ ମୁଁ ତାପରେ ସେ ଯାହା ଦରକାର ସିଏ ମତେ କହିବ ନା ମୁଁ ବୁଝିବି ତା ପାଇଁ ନା କି କଥା ମୁଁ ବୁଝିପାରୁନି ଆପଣ କଣ ଭାବୁଛନ୍ତି କି ମୁଁ ଇଲେକ୍ସନ ଚାକିରି ଟେନସନ ହିଁ ଥରି ମତେ ସେ ଟାଇମ ଗୋଟେ କଣ କହିଛି ଥିଲେ ସେ ସମୟ ପାର ହେଇଯିବା ପରେ ଆପଣ ଗରିବଙ୍କ ନେତା ଆପଣଙ୍କୁ ଲୋକମାନେ ଭୋଟ ଦେଇଛନ୍ତି ଲୋକଙ୍କ ସମସ୍ୟା ଆପଣଙ୍କ ସମସ୍ୟା ନୁହେଁ କି ଗୋଟେ ମାର ସମସ୍ୟା 2016ରୁ ଯିଏ କାନ୍ଦୁଛି ଯିଏ ଆପଣଙ୍କ ପାଖରେ ନିଜର ଦୁଃଖ ଜଣାଇଲା ଯିଏ ନିଜର ଅଭିମାନକୁ ଜଣାଇଲା ଆକ୍ରୋଶକୁ ଜଣାଇଲା ତା ଦୁଃଖ ଆପଣଙ୍କ ଦୁଃଖ ନୁହେଁ କି ସେ ମୁଁ ବିଧାୟକ ହେଇନି ଇଲେକ୍ସନ କ୍ୟାପିଟ ଦିଆଯାଇଛି ଜିତିବି ହାରିବି ମୁଁ ଜାଣିନି ସେ ସମୟରେ ଜଣେ କିଛିର କଥା କହିଥିବ ମୁଁ କାହିଁକି ମନେ ରଖିବାକୁ ଯିବି କିନ୍ତୁ ମୁଁ ବିଧାୟକ ଜିତିଲା ପରେ ସିଏ ମତେ ଗୋଟେ ଥର ଦେଖା କରି ଏ କଥା କହିବାର ଥିଲା ତାପରେ ଆପଣ ମତେ ଦୋଷ ଦେଇଥାନ୍ତେ କିନ୍ତୁ ସେ ପରିସ୍ଥିତି ମଧ୍ୟରେ ସେ କଥା ସବୁ ମନେ ରଖିବା ପାଇଁ କାରଣ ମୁଁ ନିଜେ ଯାଇନଥିଲି ମୁଁ ଜିତିକି ହାରିବି ଇଲେକ୍ସନ ଟେନସନ ଆପଣ ନିଜେ ଅନୁଭବ କରୁନଥିଲେ ତାପରେ ସେମାନେ ଗୋଟେ ପ୍ରଶ୍ନ ପଚାରନ୍ତୁ ତାପରେ ଯଦି ସେ ଆସିକି ଗୋଟେ ଥର ମତେ କହିଥାନ୍ତେ ତାହେଲେ ଆପଣ ଏ ପ୍ରଶ୍ନ ପଚାରୁଛନ୍ତି ଆଉ ଶୁଣା ପାଇଥାନ୍ତା ଓକେ ମଧୁସ୍ମିତା ଜେନା ଯିଏ ଉଲ୍ଲାସଙ୍କର ପରିବାର ଲୋକ ଅଛନ୍ତି ସିଧାସଳଖ ମ୍ୟାଡମଙ୍କୁ କହିବି ମ୍ୟାଡମ ଆପଣ ମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ସମ୍ବିତଙ୍କ ବିରୋଧରେ ତାଙ୍କ ବାପା ପୂର୍ବତନ ଅବକାରୀ ମନ୍ତ୍ରୀ ଦାମୋଦର ରାଉତଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ସିଧାସଳଖ ଆପଣଙ୍କର ଅଭିଯୋଗ ଆପଣ ରଖନ୍ତୁ ଆମ ମାଧ୍ୟମରେ ଆଜ୍ଞା ସେ ସମ୍ବିତ ବାବୁ କହୁଛନ୍ତି ଯେ ମାନେ କୋଉଥିରେ କିଛି ହିଁ ସେ ଦାୟୀ ନୁହନ୍ତି କିନ୍ତୁ ଟୋଟାଲ ଦେଖିଲେ ସେ ସବୁ ଜାଗାରେ ଦାୟୀ ଅଛନ୍ତି କାରଣ ମୋ ଶାଶୁ ଯେହେତୁ ଯାଇଥିଲେ ତାଙ୍କ ପାଖକୁ ତାଙ୍କୁ ଆମର ଏଇ ପଙ୍କପାଳକୁ ଆସିଥିଲେ ସମ୍ବିତ ବାବୁ ଯାଇଥିଲେ ହ୍ୟାଲୋ ଆଜ୍ଞା ଆଜ୍ଞା ମୁଁ ଫୋନ କଟି ଯାଇଛି ବା ଫୋନ କାଟି ଦେଇଛନ୍ତି ଅନୁରୋଧ କରିବି ଆମ ଟିମକୁ ଆଉ ଥରେ ଫୋନ ଲଗେଇବା ପାଇଁ ଏବଂ ଆପଣଙ୍କର ଯାହା ଅଭିଯୋଗ ରହୁଛି ଯେହେତୁ ଆପଣଙ୍କର ଅଭିଯୋଗ ତାଙ୍କ ବିରୋଧରେ ରହିଛି ସେ ମଧ୍ୟ ନିଜର ପକ୍ଷ ରଖନ୍ତୁ ଆପଣ ମଧ୍ୟ ନିଜର ଅଭିଯୋଗ ରଖନ୍ତୁ ଅର୍ଗସ କେବଳ ମାଧ୍ୟମ ସାଜିଛି ଏବଂ ଆପଣ କୁହନ୍ତୁ ଆପଣ କାହିଁକି ଦାମ ରାଉତ ପୂର୍ବତନ ଅବକାରୀ ମନ୍ତ୍ରୀ ଦାମ ରାଉତ ଏବଂ ତାଙ୍କ ପୁଅଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଆଧାର କ'ଣ ରହିଛି ମ୍ୟାଡାମ ମ୍ୟାଡାମ ମୋ ଶାଶୁ ଯେତେବେଳେ ଯାଇଥିଲେ କାନ୍ଦିକିରି ଅଭିଯୋଗ କରିଥିଲେ ସମ୍ବିତ ବାବୁ ଆସିଥିଲେ ସମ୍ବିତ ବାବୁ ଏଠେଇକି ପଙ୍କପାଳ ଆସିଥିଲେ ସେ କହିଥିଲେ ଯେ ମୋର ଏଇଭଳି ପରିସ୍ଥିତି ହେଇଛି ମତେ ସାହାଯ୍ୟ କର ଇଏ ମନା କରିଦେଇଥିଲେ ତାପରେ ମୋ ଶାଶୁ ପଚାରିଥିଲେ ଯେ ଏଥିରେ ବାପାଙ୍କର ବି ହାତ ଅଛି ସେ ନିଜେ ସ୍ୱୀକାର କରିଥିଲେ ମୋ ବାପାଙ୍କର ହାତ ଅଛି ନେତା ମନ୍ତ୍ରୀ ଏଥିରେ ପଇସା ଖାଉଛନ୍ତି ସେ ସମ୍ବିତ ବାବୁ କହିଥିଲେ ହଁ ନେତା ମନ୍ତ୍ରୀ ପଇସା ଖାଉଛୁ ସବୁ ପ୍ରକାର ପ୍ରମାଣ ରଖିଛୁ ସବୁ ପ୍ରକାର ପ୍ରମାଣ ଅଛି ଯେହେତୁ ମାରି ଦିଆଗଲା ତାପରେ ପରେ ସବୁ ଏଇଟା ଯେତେବେଳେ ଖୋଳତାଳ ହେଲା ସବୁ ହିଁ ପ୍ରମାଣ ଆସିଲା ଆଗକୁ କିନ୍ତୁ ତାଙ୍କ ବାପା ଆଉ ସମ୍ବିତ ବାବୁ ଏସବୁ କାମରେ ମାନେ ଟୋଟାଲି ହିଁ କେସ୍ଟାକୁ ଦବେଇ ଦେଲେ ଯେତେବେଳେ ଆପଣଙ୍କ ଶାଶୁ ତାଙ୍କୁ ଗୋଟିଏ ଥର ଅଭିଯୋଗ କରିଥିଲେ ସେ ପୁରା ଘଟଣାକୁ ଧୈର୍ଯ୍ୟର ସହିତ ଶୁଣିଲେ ଏବଂ ତାପରେ ଆପଣ ଆଉ ଗୋଟିଏ ଥର ବି ତାଙ୍କୁ ଦେଖା କରିନାହାନ୍ତି ଯାହା ଆପଣ ତାଙ୍କୁ ଦେଖା କରିବାର ଥିଲା ତାଙ୍କୁ ଆଉ ଥରେ ଗୁହାରି କରିବାର ଥିଲା ଇଏ ତାଙ୍କର କହିବା କଥା ବା ଇଏ ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ
आमे जेतेबेले फोन करिवु से रिसीव करिवेनी ता ता किछि दिन पर सेठी आसी फिस्ट करिके खाइले जी मद बिक्री करूची संतोष संतोष दास एठी अछंती जणे आमर से मद बिक्री करूची चोरी करूची तांको सहित से सांग होउचंती से प्रमाण भी आमे रखिचु से ही आमो भाई से संजय स्वाई बेकारो तापर संगीत बाबू तांको सहाय्य करूचंती ତାଙ୍କୁ ସାହାଯ୍ୟ କରିବା ସତ୍ତ୍ୱେ ସିଏ ଆଜି ଖୋଲମ ଖୋଲା ବୁଲୁଛନ୍ତି ବର୍ତ୍ତମାନ ମୋ ଶାଶୁ ଆଉ ମୋ ସ୍ୱାମୀ ଆଉ ମୋ ଦେଶର ଜେଲ ଗଲେ ସିଏ ଯଦି ସମ୍ବିତ ବାବୁ ଯଦି ପ୍ରକୃତରେ ସତ୍ୟ ସତ୍ୟ କଥା କହୁଛନ୍ତି ସେ ଆସିକି କେବେ ଦେଖିଛନ୍ତି କି ଇଏ ପରିବାରକୁ କେବେ ଦେଖିଛନ୍ତି ମୋର ସାତ ମାସର ଛୁଆଟାକୁ କେବେ ଅନେଇଛନ୍ତି କି କୋଉ ପାଇଁ ଥିବେ ନେତା କାହା ପାଇଁ ନେତା ହେଇଛନ୍ତି କହିବାର ଅର୍ଥ ହଉଛି ଏଇଆ କାହା ପାଇଁ ସେ ନେତା ହେଇଛନ୍ତି ଗୋଟେ ପରିବାର ଚାଲି ଯାଇଛି ଜେଲ ତାର କିଛି କିଛି ଅଛି କେହି ଅଛନ୍ତି ମୋର ଛୋଟ ଛୁଆଟା ସାତ ଆଠ ମାସର ଛୁଆଟା କେବେ ଦେଖିବାକୁ ଆସିଛନ୍ତି କେବେ ଆସିନାହାନ୍ତି ନୈତିକ ଦାୟିତ୍ୱ ନୁହ କି ଯୋଉ ଘଟଣା କଥା ସେ ଉଠେଇଥିଲେ ଆପଣଙ୍କ ବାପାଙ୍କ କଥା ଉଠେଇଥିଲେ ଆପଣଙ୍କ ବାପାଙ୍କୁ ଏତେ ଗାଳି ଗୁଲଜ କଲେ ସେ ଘଟଣାର ସତ୍ୟାସତ୍ୟ କଣ ପଚାରି ବୁଝିବା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଘଟଣାରେ ଯୋଉ ମହିଳା ଜଣକ ବା ଯୋଉ ବୁଢ଼ୀମା ଜଣକ ଆପଣଙ୍କୁ ନ୍ୟାୟ ପାଇଁ ସେଦିନ ଏତେ ରିକ୍ୱେଷ୍ଟ କରିଥିଲେ ତାଙ୍କ କଥାକୁ କେତେ ଗୁରୁତ୍ୱର ସହିତ ନେଲେ ଏ ପ୍ରଶ୍ନ ମଧ୍ୟ ମୁଁ ତାଙ୍କୁ ପଚାରିଥିଲି କିନ୍ତୁ ଆଉ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ ଏବଂ ଏ ବାବଦରେ ଅଧିକ ଆଲୋଚନା ପାଇଁ ମ୍ୟାଡ଼ାମ ବବିତା ପାତ୍ର ବିଜେପି ନେତ୍ରୀଙ୍କ ପାଖକୁ ଫେରିବାକୁ ଚାହିଁବି ଆପଣ ଶୁଣୁଥିଲେ ସମ୍ବିତ ରାଉତରାୟ କ'ଣ କହୁଥିଲେ ପାରାଦୀପ ବିଧାୟକ ଏବଂ ମଧୁସ୍ମିତା ଜେନା ଯିଏ ଉଲ୍ଲାସଙ୍କ ପରିବାର ଲୋକ ଅଛନ୍ତି ସିଏ କ'ଣ କହୁଥିଲେ ବର୍ତ୍ତମାନ ଘଟଣାକୁ ଆପଣ କିଭଳି ଦିଗ ଦେବା ପାଇଁ ଚାହୁଁଛନ୍ତି ବା କେମିତି ଦେଖୁଛନ୍ତି ଏ ଘଟଣାକୁ ଦେଖନ୍ତୁ ମୁଁ ଶୁଣୁଥିଲି ବିଧାୟକ ମହୋଦୟ ଯେଉଁଭଳି ଭାବରେ କହୁଥିଲେ ଯେ ମୁଁ ଯେତେବେଳେ ଇଲେକ୍ସନ୍ ପ୍ରଚାରରେ ଯାଇଥିଲି ସେତେବେଳେ ତାଙ୍କରି ସବୁ କଥା ଶୁଣିଥିଲି ଏବଂ ସେଥିରେ ହଁ ମାରିଥିଲେ ଏବଂ ଲୋକଙ୍କୁ ଆଶ୍ୱାସନା ଦେଇଥିଲେ ଯେ ତୁମେ ମୋତେ ଜିତାଅ ମୁଁ ତୁମର ଏଇ ଘଟଣା ଦେଖିବି ଆଶ୍ଚର୍ଯ୍ୟ ଲାଗୁଛି ଯେତେବେଳେ ସରକାର ଏଇ ଯେଉଁ ଘୋଷଣା ଘୋଷଣାରେ ସୀମିତ ରହିବା ଏ ସରକାର ଏବଂ ଯେଉଁଭଳି ଭାବରେ ଇଏ ଯେଉଁ ସରକାର ଯିଏକି ପ୍ରଚାର ସର୍ବସ୍ୱ ସରକାର ପ୍ରଚାର କରିଦେଉଛନ୍ତି ଏବଂ ଭୁଲି ଯାଉଛନ୍ତି ମୋ ସରକାର ଭଳି ଗୋଟେ ଯୋଜନା ଆରମ୍ଭ କଲେ ବା ମୋ ପରିବାର ଆରମ୍ଭ କଲେ ସେଥିରେ ଯଦି ସ୍ଥାନୀୟ ବିଧାୟକ ମନ୍ତ୍ରୀମାନେ ସ୍ଥାନୀୟ ଜନତାଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବେ ନାହିଁ ଆହୁରି ତା ଉପରେ କରଡ଼ା ଉପରେ ପଥର ମାଡ଼ ଭଳି ସେମାନଙ୍କର ପରିବାରକୁ ନିର୍ଯାତନା ଦିଆଯିବ ବାରମ୍ବାର ଯଦି ଏମାନେ ଜନନେତା ହେଲେ ବା ଜନପ୍ରତିନିଧି ହେଲେ ଏମାନେ କାହା ପାଇଁ ପ୍ରତିନିଧି ହେଇଛନ୍ତି କ'ଣ କେବଳ ମୋ ସରକାର ବା ଏ ଯେଉଁ ବିଜେଡ଼ି ସରକାର ପାଇଁ କାମ କରିବା ପାଇଁ ବିଜେଡ଼ି ଦଳ ପାଇଁ କାମ କରିବା ପାଇଁ ନା ଲୋକଙ୍କ ପାଇଁ କାମ କରିବା ପାଇଁ ଜନତାଙ୍କର କାମ କରିବା ପାଇଁ ଏମାନେ ହେଇଛନ୍ତି ଜନପ୍ରତିନିଧି ଯଦି ଜନପ୍ରତିନିଧି ହେଇଛନ୍ତି ତାହେଲେ ଲୋକଙ୍କର ଦୁଃଖଦର୍ଶନ କାହିଁ ବୁଝୁନାହାନ୍ତି ଆପଣ ଦେଖନ୍ତୁ ସେଇ କେସ୍ ଘଟିଛି ଯେତେବେଳେ ପରିରକ୍ଷା ଘଟଣାରେ ମନ୍ତ୍ରୀ ବାବୁଲି ନାୟକକୁ ଘଣ୍ଟ ଘୋଡ଼ାଉଛନ୍ତି ଏଇ କେସ୍ରେ ସେଇଭଳି ହେଇଛି ସମ୍ବିତ ରାଉତ ଯେଉଁଭଳି ଭାବରେ ବିଧାୟକ ସମ୍ବିତ ରାଉତ ଯେଉଁଭଳି ଭାବରେ ଘଣ୍ଟ ଘୋଡ଼ାଉଛନ୍ତି ସନ୍ତୋଷ ଗୋଟେ ଅଭିଯୁକ୍ତକୁ ଯାହା ନାଁରେ ଏମାନେ ଅଭିଯୋଗ କରୁଛନ୍ତି ତା ପରିବାର ଲୋକ ତାକୁ ସେ ଘଣ୍ଟ ଘୋଡ଼ାଉଛନ୍ତି ପ୍ରତ୍ୟେକ ଘଟଣାରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ମହାଙ୍ଗାରେ ଡବଲ ମର୍ଡର ହେଲା ବିଜେପିର ବରିଷ୍ଠ ନେତା ପେଟ୍ରୋଲ ଆଉ ଜଣେ ସାଙ୍ଗରେ ଅଛନ୍ତି ପୁରା ଘଟଣାରେ ଆପଣ ଏଫଆଇଆର ଦେଇଛନ୍ତି କେତେ ଜଣ ଅଭିଯୁକ୍ତ ଅଛନ୍ତି ବୋଲି ଆପଣ ସସ୍ପେକ୍ଟ କରୁଛନ୍ତି ଏବଂ ବର୍ତ୍ତମାନ ଆପଣଙ୍କ ନ୍ୟାୟର ଆଶା କେତେ ରହୁଛି କାରଣ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଉପରେ ଆପଣଙ୍କ ଭରସା ନାହିଁ ନିଶ୍ଚିତ ଭାବରେ ଅନ୍ୟ ପକ୍ଷରେ ଆପଣଙ୍କ ଶାଶୁ ବା ତାଙ୍କର ଦୁଇ ପୁଅ ବର୍ତ୍ତମାନ ଜେଲରେ ଅଛନ୍ତି ବର୍ତ୍ତମାନ ନ୍ୟାୟ ପାଇଁ ଆପଣ କେତେ ଅପେକ୍ଷା କରୁଛନ୍ତି ବା ଆପଣ ଆସ୍ଥା କ'ଣ କହୁଛି ଆମେ ମ୍ୟାଡ଼ାମ ଆମେ ପରିବାର ସନ୍ଦେହ କରୁଛୁ ଯେ ଏଇ ଯେଉଁ ସଞ୍ଜୟ ସ୍ୱାଇଁ ସନ୍ତୋଷ ଦାସ ଆଉ ଇମ୍ରାନ ଖାଁ ଏଇ ତିନି ଜଣ ହିଁ ଆମ ଦେଢ଼ଶୁରକୁ ମାରିଛନ୍ତି ସେ ହିଁ ମାରିଛନ୍ତି ଦାମୋଦର ରାଉତ ତାଙ୍କ ପୁଅ ସମ୍ବିତ ରାଉତ ସିଏ ହିଁ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି ଓକେ ସେଥିଲାଗି ତ ଆମେ ସବୁଠି ହାରି ଯାଉଛୁ ଏଇ ଯୋଉ ତିନି ଜାଗାରେ ହାରୁଛୁ ଆମେ ବିଜେଡି ରାଲି ତାପରେ ବି ମୋର ପରିବାର ଲୋକ ଯେତେବେଳେ ଏଇ ଯୋଉ ତିନି ଜଣଙ୍କ ନାଁ ନେଲେ ଆପଣ କହୁଛନ୍ତି ଅନେକ ରାଲିରେ ଆମେ ଏମାନଙ୍କୁ ଦେଖିଛୁ କାହା କାହାକୁ ଦେଖିଛନ୍ତି ନା ତିନି ଜଣ ଯାକକୁ ଆପଣ ସ୍ପଷ୍ଟ ଭାବରେ ଦେଖିଛନ୍ତି ଯୋଉମାନେ ଖୁଲମ ଖୁଲା ବୁଲୁଛନ୍ତି
तीन जन जाक को देखीछु तीन जन जाक को देखीछु एबे भी से खलम खुला बुलुचंती एबे भी एई दि चार दिन पर जेते बेले मो परिवार जेते बेले जेल रे को गले एई दि चार दिन पर मैडम आमको धमक दिया जाइछि जे से तांको परिवार तो केही नहांती आंको मारी देले भी केही जानी परिबेनी आमको धमक दिया जाइछि मु भी थाना रे कहिछि कुजंग थाना रे भी जणैछि मैडम सार भी एपर्यंत देखा ना कि कथा भी है ना कि भी मैं पचारि ना आपड़ केमी अच्छा बोली मो पर भी पचार ना मु गोटे छोट छुआ को नहीं कि अच्छी जड़े जेहेतु मो स्वामी ना कि मो घर कई गार्डियन भी ना निश्चय ये बहुत दुखर कथा जे 72 वर्ष बयस हेब माँ को जे विधानसभा सामने रे आत्माहुति देवाई जाइए जाइए से धर्यहरा होते ये दीर्घ बर्षर संघर्ष पर विफल होगा 2016-2021 पर्यंत निज पु को किए मार ए घटना सामना को आनिबापाई अनेक गुहारी करबा परे जेतेबेले निराश होइछंती से आत्महत्य उद्यम देइछंती एवं परवर्ती समय गिरफ होइछंती तबे पूरा घटना रे न्याय केबे मिलिबो ये प्रश्न वर्तमान समय सबुठू गुरुत्वपूर्ण प्रसंग एवं जदि आसुची अभिजोग जे संबित कर एवं तांको बापा दामर राउत कर इनवॉल्वमेंट रही एथिपा इनवॉल्वमेंट रही सीए अभियुक्त को सुरक्षा दौंती तो पूरा घटना रे स्वच्छ तदंत तो हो कि ये प्रश्न राज्यवासी पचारुछंति बहुत बहुत धन्यवाद बबिता पात्र बीजेपी नेत्री रही थे मधुस्मिता जेना रही थे उल्लास परिवार लोक आम ये आशा रखू 2016 केस 2021 एटलिस्ट से माँ को न्याय मिलू जे 72 वर्ष बयस निज पुओं लड़े कर जेल्रे अच्छी समय होता मतांतर को ये रखा विदा दिंतु नमस्कार।